तार ये पछ भागरे जो गांडीटा नहीं से गोटे बालमूले आड़े गोटे घाड़ी नमस्कार मु आपण मानक समीर तो वीडियो आरंभ होगा आगुरी मुझे गोटे छोटी अनुरोध करा चाहूँगी जे प्लीज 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 वीडियो को आरंभ रू नहीं शेष जाए देखु पुणी देखा वीडियो शेष में। तीन खंड गाँ बुले हगी बसापी टे भल जगह ना थोड़ा जोटे देख गाँ लोक सब पिची पाच कर पिचकारी मारी पकईचती हौ एठी एडजस्ट कर बई पड़िया। अरे मोदय तू मो बिना केमिति रही जाऊछु रे मु तो बिना रही परिबिनी रे रही परिबिनी तो पई मो माइपो को छाडिली तो पई मु मोर सब जमी बाड़ी सब किछि बिकि देली दरकार पड़िले मु मो घर भी बिकि देबी किंतु मु तते भूली परिबिनी रे दीर्घ 24 घंटा हैला मु तते पीनी जानिछु मो सहित कोन बितुछि जानिछु मो सांग टुकुड़ी मत एत अवस्था होता किसी करपारनी जाऊँगी चप्पलटा बंधा पकईकी भी मत आनबी एका कौन सांग टाइट तो कौन रे सांग मो द्वारा कंट्रोल होने रे मो रही पानी किछि तो गोटे करिया पड़ियो कौन पे रे बोन गोटे काम करे 6000 टका गोटे रशियन मिलची आन दे मु से कंट्रोल कथा कोनी रे आ को दीर्घ 2 दिन होला मु मद पीनी रे आ काली जेते बेले मु झाड़ा जाईथि सकाळे मोतले कोन हेला जानि छ तो पई मु माइपो को छाडिली ये आम गाँ बांधुर परा एत जल्दी आसलु कौन आनलु रे मो कौन आनली देखो कि रे
ମଦ ଆଉ ଟିକେ ଦିଅ ମଦ ମୋତେ। ସାଙ୍ଗମାନେ ସେଲ୍ଫି ନେବା ସେଲ୍ଫି। ନାଇଁ ରେ ରିଲ୍ସ କରିବା ରିଲ୍ସ କରି 10ଟା ଟୋକି ବଟେଇବାର ଅଛି। ରିଲ୍ କରିବା ରେ ହଉ ଚା। ହଉ ସାଙ୍ଗମାନେ ଆଜି ପାଇଁ ଏତିକି ଏଣ୍ଟରଟେନମେଣ୍ଟ ଥିଲା। ଆଉ ଥରେ କାଲି ପିଇବା। ଏବେ ଯିଏ ଯାହା ଘରୁ ଭଲରେ ଯାଅ ଦେଖି ନିଜ ନିଜ ଘରୁ ଯିଅ ହେଲା। ଆଉ କାହା ମାଇପୁ ନିଜ ମାଇପକୁ କାହା ଘରେ ପଇଯାନି। ଗୁଡ୍ ବାଏ। मत चिल्ले हल्ले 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 जब नजर में छिकले ए हल्ले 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 जब नजर में छिकले हल्ले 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 जब हल्ले कोला। ए भाई ए मो मन बहुत दुख रे अछि भाई। गोटे दुख गीत टिका छेड़ गीत रे बापा सोलेले की बड़ी बापा सोलेले मत चिल्ले बाबा सोलेले मत चिल्ले बाबा सोलेले मत चिल्ले।
ଭାଇ ତମ ଗୋଟେ ପ୍ରଶ୍ନଟି ପଚାରି ହେଲା ନା ପଚାରୁନ ଭାଇନା। ତମେ ଯଦି ଉତ୍ତରଟି ଦେଇଦବ ତାର ହଁ ତମକୁ 100 ଟଙ୍କା ଦେବି ଆଜ୍ଞା। ହଁ ଭାଇ ପଚାର। ହେଲେ ଭାଇ ଆମ ଗାଁରେ ଗୋଟେ ପିଲାଟି ଅଛି ତାର ଏଇ ପଛ ଭାଗରେ ଯୋଉ ଗାଣ୍ଡିଟା ନାହିଁ ସେଇଠି ଗୋଟେ ବାଳମୂଳି ଆଡେ ଗୋଟେ ଘାଡି ହେଇଛି ସେ ଚାଲିଲା ବେଳେ ପେଙ୍ଗେଇ ପେଙ୍ଗେଇ ଚାଲିଥିବ ହେଲେ ତା ନାଁ କଣ ଦେଇଥିବେ କହିଲ? କଣ ଡାକୁଛନ୍ତି? ହଁ ଭାଇ ପେଙ୍ଗା ଡାକୁଥିବେ। ନାଇଁ ତା ବାପା ମା ଦେଇଛନ୍ତି ଗୌରା ତ ତାକୁ ସମସ୍ତେ ଡାକୁଛନ୍ତି ଗୌରା ପେଙ୍ଗା। ଭାଇନା ପକେଇ ଦେଇ ପଳେଇ ଯାଇଛ। ହଁ ଭାଇ ଟିକେ ପକେଇ ଦେଇଛି ଆଉ। ହେଲେ ଭାଇନା କୋଉ ପ୍ରାଣ ଟା ପକେଇ ଯାଇଛ? ହଁ ଭାଇ ମୋର ଭାକୁଡା ସାଙ୍ଗ ନଥିଲେ ଟିକେ ଇଂଲିଶ ମାରି ଦେଇଥିଲି ଆଉ। ହେଲେ ଭାଇନା ମୋ ପାଖରେ ଏବେ 2ଟା ବ୍ରାଣ୍ଡ ଅଛି। ଗୋଟେ ହଉଛି ଠେଙ୍ଗା ଆଉ ଗୋଟେ ହଉଛି ମୋ ହାତ। ହେଲେ ତମେ ଚଏସ୍ କର କୋଉଠାରୁ ତମେ ମାଡ ଖାଇବ। ବାଙ୍ଗରୁ ଏ ବାଙ୍ଗରୁ ହଁ ହଁ ଯାଉଛି ଯାଉଛି। କଣ ହେଲା ରେ? ଗୋଟେ ବଢିଆ ଜିନିଷଟା ଆଣିଛି ରେ। କଣ କଣ? ସବୁ ହେଲା ଯେ ଖାଲି ଚାଖଣା ବାଙ୍କା ପଇସା ଆଣରେ ସେଟା ମାତ୍ର ତୁ କୋଉଠୁ ଆଣୁ ମୁଁ ଜାଣିନି ମୋ ପାଖରେ ପଇସା ନାହିଁ ଆଉ। ମୋ ପାଖରେ ଅଛି ଯେ 20 ଟଙ୍କା ଅଛି ରେ। କୋଉରେ ଲେଷ୍ଟ ଆଣି ରେ। ନା ମତେ ତେନ୍ତୁଳି ଆଚାର ଭଲ। ହଉ ଚା ଯୋଉଟା ହବ 20 ଟଙ୍କାରେ ହେଇଯିବ ଚା ଚା ଚା। ହଉ ସାଙ୍ଗ ଯା ଚାଖଣା ଟିକେ ଧରି ଯା। ହଁ ଆଣିଛି ସାଇକେଲ ମାତ୍ର ମୁଁ ଚଲେଇ। ତୁ ଯା ଫାଷ୍ଟ ଯା ଦେଖିଆ ଯା। ଆଣିଲି ରେ ଆଣିଲି। ଆଣିଲୁ ହଉ ସାଇକେଲ ର ସାଇକେଲ ମାତ୍ର ମୁଁ ଚଲେଇ। କଣ ସାଇକେଲ ମୁଁ ଚଲେଇ। କେବେ ଚଲେଇଥିଲୁ? ପିଲାବେଳେ ଚଲେଇଥିଲି। ନା ନା ମୁଁ ଚଲେଇ ନହେଲେ ତୁ ପୁଅ ପଛରେ ପୁଅ ମୁଁ କେମିତି ଚଲଉଛି ତୁ ଖାଲି ଦେଖି। ଏ ସାଙ୍ଗ ହେ ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି ସମାନ ସମାନ। ଏବେ ଏବେ ରୋଡ ସେପଟେ ତୁ ଏପଟେ ତ ମାଇପ ଅଛି ନା କଣ? ମୋ ଗୋଡ ଏହି ଭିଡ଼ିଓଟି ଖାଲି ଆଉ ଖାଲି ଆପଣମାନଙ୍କୁ ହସେଇବା ପାଇଁ ଥିଲା ତ ଦୟାକରି କେହି ବି ୟାକୁ ହୃଦୟକୁ ନେବେନି। ଆଉ ହଁ ରିଏଲ୍ ଲାଇଫ୍ରେ ଏମିତି କିଛି ବି ହୁଏନି। ଯେଉଁମାନେ ବି ଅଧିକ ଡ୍ରିଙ୍କ କରନ୍ତି ସେମାନଙ୍କୁ ବହୁତ କମ୍ ଦିନରେ ହିଁ ଯମଦୂତ ଦେଖା ଦିଅନ୍ତି। ତ ଦୟାକରି ଏ ଯାଠୁ ଦୂରେଇ ରୁହନ୍ତୁ। ବାକି ରହିଲା ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ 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 କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ
तो जल्दी जल्दी जाकि चैनल को सब्सक्राइब कर दियो। एठी ही थिबो सब्सक्राइब बटन तले। तो कहीं ना आमको जल्दी जल्दी सब्सक्राइबर कंप्लीट करार अच्छे। आ हाँ निज निज सांग मान सहित भरपूर शेयर कर वीडियो। तो देखा गोटे न्यू वीडियो रे। जय जगन्नाथ।